Hi guys, welcome to back Deniz Interview YouTube channel. So friends, ଆଜି ଆମେ ପହଞ୍ଚି ଯାଇଛୁ ଆସି କନ୍ଦରସିଂହାର କୁନା ଆର୍ଟସ୍ ଭାଇଙ୍କ ପାଖରେ। ତ ଯାହାକି ଦେଖନ୍ତୁ, ଆମ ମୂର୍ତ୍ତି ସେଣ୍ଟରରେ ସବୁ କେମିତି ରହିଛି। ଏପଟେ ଆହୁରି ବହୁତ କିଛି ମୂର୍ତ୍ତି ରଖାଯାଇଛି। ତ ଏପଟେ ଖାଲି ଦେଖନ୍ତୁ, ୱାନ୍ ପିସ୍ ଲକ୍ଷ୍ମୀ ମୂର୍ତ୍ତି ଏପଟେ ଅଛି ଗୋଟେ। ଆହୁରି ବହୁତ ମୂର୍ତ୍ତି ଦେଖିବେ। ଭିଡ଼ିଓକୁ କେବେ ହେଲେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମୂର୍ତ୍ତି ଅଛି, ଦେଖିବୁ ଆମେ। ଏପଟେ ସଖୀ ଅଛନ୍ତି ତିନିରୁ ଚାରି ପିସ୍, ତିନି ପିସ୍, ଆଉ ମୂର୍ତ୍ତି ଗୋଟେ ପିସ୍। ସେଗୁଡ଼ା ହାତୀ ଦୁଇ ପିସ୍ ଅଛି। ଆଉ ଏପଟେ ଦେଖନ୍ତୁ, ମୂର୍ତ୍ତି ସବୁ ରଖାଯାଇଛି କେମିତି। ଚାଲନ୍ତୁ, ବର୍ତ୍ତମାନ ଆମେ ଆଜି ମୂର୍ତ୍ତି ଦେଖିବା କେମିତି କ'ଣ ରହିଛି ସବୁ। ଦେଖନ୍ତୁ, ଫାଇନାଲ ମୂର୍ତ୍ତିର ଅଲରେଡ଼ି ଡବଲ ମାଟି ସେପଟେ କାମ ଚାଲିଛି, ଆମେ ଦେଖିବା। ଆଉ ଗୋଟା ଫାଷ୍ଟ ସିଙ୍ଗଲ ମାଟିରେ ରହିଛି। ଆଉ ଏପଟେ ଦେଖନ୍ତୁ, ମାଟି ରହିଛି, କେଉଁ ଡିଜାଇନ ଉଠେଇଛି। ଆଉ ସେଟା ଗୋଟେ ବିଷ୍ଣୁ ଏବଂ ଲକ୍ଷ୍ମୀ ଠାକୁର ଅଛନ୍ତି, ଶୟନ ଟାଇପ୍ର ହେବ। ତ ଦେଖନ୍ତୁ, ସେପଟ ଡିଜାଇନଟା ବହୁତ ମୂର୍ତ୍ତି ଅଛନ୍ତି, ସେଥିପାଇଁ ଟିକେ ଦେଖିବା ପାଇଁ ଅସୁବିଧା ହେଉଛି। ଆଉ ଯେଉଁ ଧଳା ହେଇଯାଇଛି, ସେଟା ମାଟି ଅଧିକ ଶୁଖି ଯାଇଛି, ସେଥିପାଇଁ ଏମିତି ହେଇଛି। ଆଉ ସାପ ଫାପ ସବୁ ଅଛି। ଦେଖନ୍ତୁ, ଲକିଂ ଦେଖନ୍ତୁ କେମିତି ରହିଛି। ଅଲରେଡ଼ି ତ ଫେସ୍ ଲାଗି ସାରିଛି। ଦେଖନ୍ତୁ, ଭିତରେ ବି ବହୁତ କିଛି ମୂର୍ତ୍ତି ଚାଲିଛି ବର୍ତ୍ତମାନ ଗୋଟେ କାମ। ଦେଖନ୍ତୁ କେମିତି ଚାଲିଛି କାମ, ଭିତର କାମଟା। ଏଠି ଚାଲିଛି, ପଛ ଡିଜାଇନ କାମ ସରିଯାଇଛି। ବର୍ତ୍ତମାନ ଦୋ ମାଟିଆ କାମ ଯେଉଁ ହେଉଛି, ବର୍ତ୍ତମାନ ଚାଲିଛି କାମ, ଷ୍ଟାର୍ଟିଂ ରହିଛି। ଆଉ ପାଣି ବ୍ରସ୍ ବି ଉପରେ ଚାଲୁଛି। ପଛଟା ସବୁ ହାତରେ ଡିଜାଇନ ହେଇଛି, ଖାଲି ଯାହା କେବଳ ଫେସ୍ଟା ରହିଛି ଛାଞ୍ଚରେ। ଦେଖନ୍ତୁ, ଡିଜାଇନ କାମ କେମିତି ଚାଲିଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଡିଟେଲ୍ସ ଜାଣିପାରିବେ କେମିତି କାମ ଚାଲିଛି। ଆଉ କେବେ ହେଲେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଗକୁ ବି ବହୁତ ପୂଜା ପର୍ବାଣୀ ଆସୁଛି, ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ। ଦେଖନ୍ତୁ କାମ କେମିତି ଚାଲିଛି। ଏଥିରେ ତ ଝୋଟ ମିଶିନି ମାଟିରେ? ନା ନା। ଝୋଟ ମିଶିନି, ଖାଲି ବାଲିକୁ ଆଉ ମାଟି। କପଡ଼ା ଡାଇରେକ୍ଟ ପଡେ। କପଡ଼ା ପଡ଼ିବ? ଟୋଟାଲ କପଡ଼ା ପଡେ। ଆଉ କପଡ଼ା ଉପରେ ଯେଉଁ ପୁଟି ଫୁଟି ବାଜିବ କି ନାହିଁ? ହୁଁ, ପୁଟି ବାଜିବ। ପୁଟି ବାଜିଲେ ସେଠୁ ତା ଉପରେ ଯାଇନି କଲର୍ ଯାହା ଆଉ। କଲର୍। ଆଉ ମୂର୍ତ୍ତିର ରେଟ୍ ରହିଛି, ଏ ମୂର୍ତ୍ତିର କେତେ ହାରାହାରି ଆସିବ? ମୂର୍ତ୍ତି ହଉଛି 10,000 ଖାଲି ମୂର୍ତ୍ତିଟା। ଆଉ ସଖୀ ଦିଟା, ହାତୀ ଦିଟା ଏକ୍ସଟ୍ରା ଆଉ। ଏକ୍ସଟ୍ରା ପଇସାଟା ଲାଗିବ। ହଁ, ମାନେ ଟୋଟାଲ ସେଟ୍ଟା ହଉଛି 15,000 ଟଙ୍କା। ୟାଠୁ ଯଦି ବଡ଼ ମୂର୍ତ୍ତି କରିବେ, ସେଟା ସବୁ ଅଲଗା ରେଟ୍ ଆସିବ? ହଁ। ଆପଣଙ୍କର ଏଠି ସବୁ ମୂର୍ତ୍ତି ବନେଇ ପାରିବେ ନା? ସବୁ, ସବୁ। ସବୁ। ସମସ୍ତ। ଆଉ ଏଇନେ କାର୍ତ୍ତିକ ବେଶୀ ହବ, ଏଇ କାର୍ତ୍ତିକ, କାର୍ତ୍ତିକେଶ୍ୱର, ରାଧାକୃଷ୍ଣ। ଆଉ ଗଣେଶ ହେଇଥିଲା 15ଟା, 10ଟା ଭଳିଆ, 10ଟା ହେଇଥିଲା। ଆଉ ଲକ୍ଷ୍ମୀ ମୂର୍ତ୍ତି ଏଟା ଯାହା ଅଳ୍ପ। ଲକ୍ଷ୍ମୀ ଏଠି ହେଇଛି, ବାହାରେ ଜାଗା ଉପରେ ଯାଇକି ହେଇଛି ତିନିଟା ମହାବୀର ଉପରେ। କାଳୀ ମୂର୍ତ୍ତିଟା ବି ଜାଗା ଉପରେ ହଉଛି ଆଉ। ଦେଖିଲେ ପୁରା ଡିଟେଲ୍ସ ସବୁ ଜାଣିପାରିଲେ। ଆମକୁ ବି ଭାଇ କିଛି କହିଦେଲେ, ଯାହା ଯେମିତି ମୂର୍ତ୍ତି କେମିତି କ'ଣ ରେଟ୍ ରହିବ ଆଉ ରହିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.